ଭାଇର ଝିଅକୁ ବୋହୂ କରିଥିଲି, ମୋର ଘରର ସବୁ କାମ କରିବ, ମୋ ହାତରୁ ଗୋଡ଼ରୁ ଛଡ଼େଇ କରିବ। ହେଲେ ସବୁ ଉଲ୍ଟା ହେଇଗଲା। ସେ ସବୁବେଳେ ଖାଲି ମୋବାଇଲ ଆଗା ଖେଞ୍ଚିଲା। ଯେତେବେଳେ ହେଲେ ସେ ଖଟ ଉପରେ ବହିକିରି ମୋବାଇଲ ଆଗା ଖେଞ୍ଚୁଛି। ତତେ ବିଜାର ଲାଗୁନି? ଆଖି ଖରାପ ହେଇଯିବ, ମୁଣ୍ଡ ବି ଖରାପ ହେଇଯିବ, ତୁ ଜାଣିପାରିବୁନୁ। ଲାଷ୍ଟକୁ ତୋ ବାପା ମା ମତେ ହିଁ ଦୋଷ ଦେବେ, ଜାଣିଛୁ ତ? କଣ ମା, ମୁଁ ଆମ ଘରେ ରୋଷେଇ କରିନି, ଏଇଠି କଣଟା କରିବି ଯେ? ମୋ ବାପା ଘର ଦେଇଛନ୍ତି ମତେ ଖଟ, ମୁଁ ବସିକି ମୋବାଇଲ ଦେଖୁଛି। କଣ ହେଇଗଲା ସେଠି? 2 ମୁଠା କଣ ରୋଷେଇ କରିଦେଲେ ଯେ ଏତେ କଥା କହୁଛନ୍ତି? ହଁ, ତୋ ବାପା ମା ଗ୍ୟାସ୍ ମଧ୍ୟ ଦେଇଛନ୍ତି, ଯା ଗ୍ୟାସ୍ ଚୁଲିରେ ରୋଷେଇ କରେ। ୱାସିଂ ମେସିନ୍ ହେଲେ ଦେଇଛନ୍ତି, ମଧ୍ୟ ଅଛି ସଫା କରିବାକୁ, ଯା ସେତିକି କରିଦେ। ତାପରେ ତୁ ମୋବାଇଲ ଖେଞ୍ଚେ ଖଟ ଉପରେ ବହିକିରି। ହେଲା, ମୁଁ ଆଉ ତତେ କିଛି ମଧ୍ୟ କହିବିନି, ବୁଝିପାରିଲୁ? ମୁଁ ଜାଣିଥିଲି ମୋ ଭାଇର ଝିଅକୁ ମ୍ୟାରେଜ କଲେ ମୋ ପୁଅ ସହ ମୋ ଘରର ସବୁ ଦାୟିତ୍ୱ ବୁଝ, ସମସ୍ତଙ୍କର ମନ କଥା ବୁଝିବ ବୋଲି। ଏମିତି ଖଟ ଉପରେ ବହିକିରି ମୋବାଇଲ ଖେଞ୍ଚିବ ବୋଲି ଜାଣିଥିଲେ ମୁଁ ମ୍ୟାରେଜ ଜାଗା କରୁନଥାନ୍ତି, ଜାଣିପାରୁଛୁ ତ? ଓକେ ମା, ଶୁଣ, ତମେ ବି କାମ କରନି, ମୁଁ ବି କାମ, ଗୋଟେ ଚାକରାଣୀଟେ ଆଣିଦିଅ, ହେଲା? ହୁଁ, ବାପା ମାସକୁ ଥରେ ଚାକରାଣୀ ପାଇଁ ପଇସା ପଠେଇ ଦବ। ମତେ କହିଲା, ତମେ କାମ କରନ କି ମୁଁ କାମ କରିନି, ଚାକରାଣୀ କାମ କରିବ। ସିଧା ଚା କିଚେନ ରୁମକୁ, କାମ କରିବୁ। ଏ ଖଟ ଉପରେ ବହିକି ମୋବାଇଲ ଦେଖିଲେ ହବନି। ଆଉ ମୁଁ ମଧ୍ୟ ସହିବିନି ଏ କଥା। ଥରେ ଟିକେ ମତେ ଶାନ୍ତିରେ ମୋବାଇଲ ବି ଦେଖେଇ ଦଉନାହାନ୍ତି।